This video is powered by Only Brands. ଅବ୍ୟବସ୍ଥା ଘେରରେ ଝାରସୁଗୁଡ଼ା ସମରବଗା ସରକାରୀ ୟୁପି ସ୍କୁଲ 1960 ମସିହାରେ ତିଆରି ହୋଇଥିଲା ଏହି ସ୍କୁଲ। ଦଶ ଦଶନ୍ଧି ଅତିବାହିତ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କୁଲର ଉନ୍ନତି ନାହିଁ କି ଆବଶ୍ୟକ ମୁତାବକ ଶିକ୍ଷକ ମଧ୍ୟ ନାହାନ୍ତି। 80 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ଦର୍ଶକ ବନ୍ଧୁ, ଏ ଘଟଣା କେବଳ ଝାରସୁଗୁଡ଼ା ଜିଲ୍ଲାର ନୁହେଁ, ସାରା ଓଡ଼ିଶାରେ ଯଦି ଦେଖିବା ଅଧିକାଂଶ ସରକାରୀ ସ୍କୁଲଗୁଡ଼ିକର ଅବସ୍ଥା ସେୟା। ସରକାର 5G ମାଧ୍ୟମରେ ଶିକ୍ଷାର ମାନ ବଢ଼ାଇବାକୁ ଶିକ୍ଷା କ୍ଷେତ୍ରରେ ସ୍କୁଲଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ କାହିଁକି ସରକାର ଅବହେଳିତ କରୁଛନ୍ତି ତାହା ଏବେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ସମାଜରେ ପିଲାମାନଙ୍କ ପାଇଁ ଶିକ୍ଷାର ମହତ୍ତ୍ୱ ନିହାତି ଆବଶ୍ୟକ ଥିବାବେଳେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତରେ। ସମରବଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଉକ୍ତ ବିଦ୍ୟାଳୟରେ 80 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷାଦାନ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ଚିନ୍ତା ପ୍ରକାଶ ପାଇଛି। ସମରବଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1960 ଜୁଲାଇ 20 ତାରିଖରେ ସ୍ଥାପିତ ହୋଇଥିଲା। ଜମଗାଁ ଜମିଦାର ସ୍ୱର୍ଗତ ନରସିଂହ ପ୍ରସାଦ ସାଏ ଏବଂ ଝରଗାଁ ଗୌଡ଼ିଆ ସ୍ୱର୍ଗତ ଖଗେଶ୍ୱର ବିଶ୍ୱାଳଙ୍କ ଉଦ୍ୟମ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ସେ ସମୟରେ କେବଳ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ସରକାରଙ୍କ ନୂତନ ଶିକ୍ଷାନୀତି ଯୋଗୁଁ ଏଥିରେ ଅଷ୍ଟମ ଶ୍ରେଣୀ ସଂଯୁକ୍ତ ହୋଇଛି। କିନ୍ତୁ ବିଦ୍ୟାଳୟ ସ୍ଥାପିତ ହେବାର ଦୀର୍ଘ 10 ଦଶନ୍ଧି ଅତିବାହିତ ହୋଇଯାଇଥିବା ସତ୍ତ୍ୱେ ସ୍କୁଲର ଉନ୍ନତି ହୋଇନାହିଁ। ସେତେବେଳେ ଯେଉଁ ଆଜବେଷ୍ଟ ଛାଉଣି ଘରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ମଧ୍ୟ ସେହି ଅବସ୍ଥାରେ ପିଲାଏ ପାଠ ପଢ଼ୁଛନ୍ତି। ଅସରାଏ ବର୍ଷା ହେଲେ ଉପରୁ ପାଣି କଳୁଛି, ଯାହାଫଳରେ କୋଠରୀ ସାରା ପାଣି ଫଳରେ ଭିତରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମ୍ଭବ ହେଉନାହିଁ। ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 80 ଜଣ ଛାତ୍ରଛାତ୍ରୀ ଥିବାବେଳେ ତାଙ୍କୁ ପାଠ ପଢ଼ାଇବାକୁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି, ଯାହାଫଳରେ ଶିକ୍ଷାଦାନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଉକ୍ତ ବିଦ୍ୟାଳୟକୁ ଝାରସୁଗୁଡ଼ା ଜିଲ୍ଲା ଏବଂ ପଡ଼ୋଶୀ ସୁନ୍ଦରଗଡ଼ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜଣେ ବିଜ୍ଞାନ ଏବଂ ଜଣେ କଳା ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବା ସହ ବିଦ୍ୟାଳୟକୁ 5G ଯୋଜନାରେ ସାମିଲ କରି ଆବଶ୍ୟକତା ମୁତାବକ ଆନୁଷାଙ୍ଗିକ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ପରିଚାଳନା କମିଟି ସମେତ ଅଞ୍ଚଳବାସୀ ଦାବି କରିଥିବା ବେଳେ ସରକାର ଏଥିପ୍ରତି କେବେ ଦୃଷ୍ଟି ପକାଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइजेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो MRP प्राइस के 50% ऑफ तो मिलना पक्का ही है। आइए मैं आपको लेके चलती हूँ, दिखाती हूँ इनके प्राइस क्या क्या है और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिली जाएंगे। कुछ शर्ट्स भी अवेलेबल है जो कि आपको 800 से 1500 तक में मिल जाएंगे।